ଭଲ ଲାଗୁନି ଶୁଣିକିରି। ବହୁତ ଭଲ ଭଲ ବ୍ୟବହାର ସବୁ ଭଲ, କିନ୍ତୁ କ'ଣ ଏମିତି ହେଲା ଯେ ଏତେ ବଡ଼ ଜ୍ଞାନୀ ଲୋକ ଏମିତି ବଡ଼ କାମ କଲେ ଆମକୁ ବି ବଡ଼ ଧକ୍କା ଲାଗୁଛି। ମାନେ ଏତେ ଆଧ୍ୟାତ୍ମିକ ଚେତନା ଲୋକ ଯେତେବେଳେ ଯାହାକୁ ଦେଖିବେ ସମସ୍ତଙ୍କୁ କହିବେ ବହୁତ ଭଲ ଅଛ, ଦେହ ଭଲ ଅଛି, ସବୁବେଳେ ଏଇ ଗୋଟିଏ ୱାର୍ଡ ସମସ୍ତଙ୍କୁ ସେ କହନ୍ତି। କେତେ ବର୍ଷ ମାନେ ତଥାପି ଆମେ 2000 ମୁଁ 2000 ମସିହାରୁ ଜାଣିଲେଣି ତାଙ୍କୁ। 2000 ମସିହା 2021 ମାନେ ପାଖାପାଖି 20 ବର୍ଷ ହେଲା ଜାଣି ହେଲା ମୁଁ ଜାଣିଛି ତାଙ୍କୁ। ମୁଁ କହିପାରିବିନି ଆଜ୍ଞା, ଆମେ କାଲି ବି କଥା ହେଇଛୁ, ବହୁତ ଭଲ ଭଲ ବ୍ୟବହାର ସବୁ ଭଲ, କିନ୍ତୁ କ'ଣ ଏମିତି ହେଲା ଯେ ଏତେ ବଡ଼ ଜ୍ଞାନୀ ଲୋକ ଏମିତି ବଡ଼ କାମ କଲେ ଆମକୁ ବି ବଡ଼ ଧକ୍କା ଲାଗୁଛି। ମାନେ ଏତେ ଆଧ୍ୟାତ୍ମିକ ଚେତନା ଲୋକ ଯେତେବେଳେ ଯାହାକୁ ଦେଖିବେ ସମସ୍ତଙ୍କୁ କହିବେ ବହୁତ ଭଲ ଅଛ, ଦେହ ଭଲ ଅଛି, ସବୁବେଳେ ଏଇ ଗୋଟିଏ ୱାର୍ଡ ସମସ୍ତଙ୍କୁ ସେ କହନ୍ତି। ଭଲ ଲାଗୁନି ଶୁଣିକିରି। ମୋ ନାତି ଗୋଟେ ଅଛି ଏଇଠି ବୁଲୁଛି, ତାକୁ ଯେତେବେଳେ ଏରିଆର ନାତି ବୋଲି ସବୁବେଳେ କହିବେ ଆମ ନାତି ସବୁବେଳେ ବହୁତ ଭଲ ପାଆନ୍ତି ସେ ନାତି।